हेलो हाय नमस्कार ମୁଁ ପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ ସହିତ ମୁଁ ଆସିଯାଇଛି। ତ ମୁଁ ଦିନ ସାରା ଯାହା ଯାହା କିଛି କରିଛି ମୁଁ ସେ ସବୁ କିଛି ତ ସେୟାର କରିନି ଆପଣଙ୍କ ସହିତ। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବା ଷ୍ଟାର୍ଟ ହିଁ କରିଥିଲି ସନ୍ଧ୍ୟା ବେଳେ। ତ ମୋତେ ଆଜି ଆକ୍ଚୁଆଲି ମିଠା ବି ଖାଇବାକୁ ଟିକେ ଇଚ୍ଛା ହଉଥିଲା ଅଧିକା ମୁଁ କଣ କରିବି କଣ ନାହିଁ କିଛି ଜାଣିପାରିଲିନି ତ ଦେଖିଲି ଘରେ ଗୋଟେ ଫଲୁଦାଟି ପଡ଼ିଥିଲା ମୁଁ ସେଟା ବାହାର କଲି। ତ ସେ ସବୁ ବନେଇବା ପାଇଁ ବୋଲି ମୁଁ ଲାଗିଗଲି ଯୋଉଥିପାଇଁ କି ମୁଁ ଗୋଟେ ପ୍ୟାନ୍ ବି ନେଲି ତା ଦେହରେ 1 ଲିଟର କ୍ଷୀର ନେଲି ପୁଣି ତା ଦେହରେ ମୁଁ ପାଣି କିଛିଟା କିଛି 1 ଗ୍ଲାସ ମୁଁ ପାଣି ବି ଆଡ୍ କଲି ପାଣି ଆଡ୍ କରି ମୁଁ ତାକୁ ମାନେ ଚୁଲାରେ ବସେଇ ମୁଁ ତାକୁ ବଏଲ ହେବା ପାଇଁ ଛାଡ଼ିଦେଲି। ମୁଁ ବାରମ୍ବାର ଆପଣଙ୍କୁ କହୁଛି କି ଯେହେତୁ ଏଇଟା କିଛି କୁକିଂ ବ୍ଲଗ ନୁହଁ ଆଉ ନା କି ମତେ କୁକିଂ ଆସେ ମୁଁ ଯାହା କିଛି ପେଟ ପୂରେଇବା କଥା ବନେଇକି ଖାଇନିଏ। ତ ସେ ସବୁ ବନଉଛି ପୁଣି ଥରେ ମୁଁ ଆସିକି ମୁଁ କ୍ୟାମେରାରେ ମଧ୍ୟ ଦେଖୁଛି କି ମୁଁ ଠିକ ସେ ବନଉଛି କି ମୁଁ ବନଉନି ଠିକ ସେ ଦେଖା ଯାଉଛି କି ନାଇଁ। ଏଟା ଯୋଉଟା ଫାଲୁଦାଟା ମୁଁ ଦେଖେଇଲି ଆପଣଙ୍କୁ ସେ ଫାଲୁଦା ମୁଁ ନେଇଥିଲି ପିସ୍ତା ଆଣ୍ଡ କେସରର ଫାଲୁଦାଟା ନେଇଥିଲି ବହୁତ ଟେଷ୍ଟି ବି ଥାଏ ଏଟା। ତ ଆପଣମାନେ ମଧ୍ୟ ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ। ତ ଏଇ ସବୁ ଭିଡିଓ ସେୟାର କରିବା ବନେଇବା ଟାଇମରେ ପୁଣି ବହୁତ କିଛି କାମ ବି ମଝିରେ ମଝିରେ ରହୁଥିଲା ସେ ସବୁ କାମ ପୁଣି ସାରୁଥିଲି ପୁଣି ଆସୁଥିଲି ଭିଡିଓ ବନଉଥିଲି। ତ ସେଇ ଟାଇମ ଭିତରେ ମୋ କ୍ଷୀର ଗରମ ହେଇସାରିଥିଲା ପୁରା ଫୁଟୁଥିଲା ତ ଆସିକି ମୁଁ ଫାଲୁଦା ଆଡ କରିଦେଲି ତା ଦେହରେ। ଫାଲୁଦା ଆଡ କରିକି ତାକୁ ବହୁତ ସମୟ ପର୍ଯ୍ୟନ୍ତ 15-20 ମିନିଟ ପର୍ଯ୍ୟନ୍ତ ତାକୁ ସେମିତି ଘାଣ୍ଟିବାକୁ ପଡେ। ତ ମୁଁ ସେ ସବୁ କରୁଥିଲି କରି କରି ଯେହେତୁ ମୁଁ ମଧ୍ୟ ନୂଆ ନୂଆରେ ସବୁ ବନଉଛି ଅ ମତେ ବି ଟିକେ ଟାଇମ ଲାଗୁଛି ସବୁ ଶିଖିବା ପାଇଁ ସବୁ ଜାଣିବା ପାଇଁ। ତ ମୁଁ ଟାଇମ ନେଇ ନେଇ ଶିଖୁଛି ଆଉ ଆପଣ ମାନଙ୍କ ଯଦି ସେଇ ଟାଇମ ଭିତରେ ଆପଣ ମାନଙ୍କ ସପୋର୍ଟ ବି ଯଦି ମୁଁ ପାଇଯାଏ ତ ମୁଁ ଆଉ ଟିକେ ଅଧିକ ଖୁସି ହେବି ମୁଁ ମୋ ନିଜକୁ ମଧ୍ୟ ଇମ୍ପ୍ରୁଭ କରିବି। ତ ସେଇଥିପାଇଁ ମୁଁ ଏସବୁ ଭିଡିଓ ଗୁଡାକ ନେଇକି ଆସୁଛି ତାକି ଆପଣ ମାନଙ୍କ ସପୋର୍ଟ ବି ଦରକାର ମତେ ତାକି ମୁଁ ଆଗକୁ ବଢିବା ପାଇଁ। ତ ଏଇ ସବୁ ମୁଁ ଫାଲୁଦା ମୁଁ ବନେଇବା ପ୍ରୋସେସରେ ଲାଗିଛି ମୋର ହାତ ତ ଚାଲୁଛି ଆପଣ ମାନେ ଯେମିତି ଦେଖୁଛନ୍ତି ଆଉ ଆପଣ ମାନେ ମଧ୍ୟ ଯଦି କେବେ କଣ କରିଛନ୍ତି କେମିତି ବନେଇଛନ୍ତି ଆପଣଙ୍କ ଷ୍ଟାଇଲରେ ଯଦି କିଛି ବନେଇଛନ୍ତି ସେଟା ମଧ୍ୟ ମତେ କମେଣ୍ଟ କରିକି ଜଣାନ୍ତୁ ତାକି ମୁଁ ମଧ୍ୟ ଟ୍ରାଏ କରିବି ଏମିତି ତ ନୁହଁ ନା କି ମୁଁ ଭିଡିଓରେ ବନେଇବି ଖାଲି ଆଉ ଆପଣ ମାନେ ଦେଖିବେ ଆପଣ ମାନଙ୍କୁ ନୂଆ ନୂଆ ରେସିପି ମଧ୍ୟ ଆପଣ ଯେତେବେଳେ ସେୟାର କରିବେ ସେୟାର କଲେ ମୁଁ ସେଇଗୁଡାକ ମଧ୍ୟ ମୁଁ ମୋ ନିଜରୁ ବନେଇକି ମୁଁ ଟେଷ୍ଟ କରିବି କେମିତି ଲାଗୁଛି ଯେହେତୁ ମୁଁ ମଧ୍ୟ ଶିଖୁଛି ନୂଆରେ। ତ ସେଇ ସବୁ ଫାଲୁଦା ବନେଇ ସାରିଲା ପରେ ମୁଁ ଟିକେ ରିଫ୍ରେସମେଣ୍ଟ ପାଇଁ ମୁଁ ବାହାରକୁ ବି ଚାଲି ଯାଇଥିଲି ଟିକେ ଇଭିନିଂ ୱାକ ପାଇଁ। ତ ସୋସାଇଟିରୁ ଯେମିତି ବାହାରିକି ଗଲି ସନ୍ଧ୍ୟା ବେଳଟାରେ ଦେଖି ଟିକେ ଭଲ ଲାଗିବ ବୋଲି ଜଷ୍ଟ ଖାଲି ୱାକ ରେ ଗଲି ଯାଇକି ବହୁତ ବାଟ ବି ମୁଁ ଯାଇନି ହାଲକା ଫୁଲକା ଗୋଟେ 1/2 କିଲୋମିଟର ବି ହବନି। ଯେହେତୁ ମେନ ରୋଡ ବି ରହୁଛି ଆଉ ଆପଣ ମାନେ ତ ବହୁତ ସାରା କେସେସ୍ ବି ଶୁଣୁଛନ୍ତି କି କୋଉଠି କଣ କେମିତି ଆକ୍ସିଡେଣ୍ଟ ମାନେ ଚାଲିକି ଯିବା ଲୋକର ବି ବହୁତ ସାରା ଆକ୍ସିଡେଣ୍ଟ ହେଇଯାଉଛି କି ଗାଡିରେ ଯିବା ଲୋକ ବି ଆକ୍ସିଡେଣ୍ଟ ହଉଛି ତ ସେଥିପାଇଁ ମୁଁ ଅଧିକ ବାଟ ମୁଁ ଚାଲିକି ଗଲିନି। ତ ମୁଁ ଯାଇକି ପୁଣି ଥରେ ଆସିଗଲି ଆସିକି ଆଜି ମୁଁ ଗୋଟେ ସାଉଥ ଇଣ୍ଡିଆନ ରେସିପି ଗୋଟେ ବନେଇବା ପାଇଁ ଭାବିଲି। ତ ସେ ସାଉଥ ଇଣ୍ଡିଆନ ଆକ୍ଚୁଆଲି ତା ନାଁ କଣ ଖୁସ୍କା ବୋଲି କୁହନ୍ତି ଆପଣ ମାନେ ମଧ୍ୟ ଟିକେ ଟ୍ରାଏ କରିବେ। ତ ମୁଁ ଏତେ ପରଫେକ୍ଟ ସେମିତି ବନେଇନି ଯାହା ଟ୍ରାଏ କରୁଥିଲି ଯେହେତୁ ମୁଁ ଯେତେବେଳେ ସାଉଥ ଇଣ୍ଡିଆରେ ଥିଲି ମୁଁ ଏଗୁଡାକ ଦେଖିଥିଲି ଖାଉଥିଲି ତ ମୋ ପାଇଁ ଯାହା ଯାହା ଥିଲା ନୂଆ ନୂଆ ହିଁ ସବୁ ତ ସେ ସବୁ ମୁଁ ଦେଖି ଟ୍ରାଏ କରୁଥିଲି ଟ୍ରାଏ କରିବା ଟାଇମରେ ଏମିତି କିଛି ବନିଥିଲା ଲାଇକ ଯେତିକି ସାରା ଖଡା ମସଲା ନେଲି ଖଡା ମସଲା ନେଇକି ପୁଣି ତାକୁ ଟିକେ ଭୁନିଲି ଆଉ ପିଆଜ କଞ୍ଚା ଲଙ୍କା ଟମାଟୋ ମଧ୍ୟ ପକେଇକି ମୁଁ ତାକୁ ଭଲସେ ଭୁନି ନେଲି ଭୁନିଲା ପରେ ସେଇ ସବୁକୁ ମୁଁ ପେଷ୍ଟ କରିଦେଲି ଗୋଟେ ଜାଗାରେ ପେଷ୍ଟ କରିକି ମୁଁ ରଖିଲି ପୁଣି ଆଉ ଗୋଟେ ପ୍ୟାନ ନେଲି ଆଉ ଗୋଟେ ପ୍ୟାନ ନେଇକି ତା ଦେହରେ ଟିକେ ଘିଅ ପୁଣି ତେଲ ବି ତା ଦେହରେ ଆଡ କଲି ସେ ସବୁ ତେଲ ଘିଅ ସବୁ ଆଡ କଲା ପରେ ଯେହେତୁ ଗୋଟେ ସ୍ପୁନ ମୁଁ ଘିଅ ନେଇଥିଲି ତ ସେଥିପାଇଁ ମୁଁ 3-4 ସ୍ପୁନ ଖଣ୍ଡେ ମୁଁ ତେଲ ନେଲି ତା ପାଇଁ ଟିକେ ଅଧିକା ତେଲ ଦରକାର ପୁଣି ଆପଣ ମାନେ ବି ଜାଣିଥିବେ ତ ସେ ସାଉଥ ଇଣ୍ଡିଆ ସାଇଡ ଟିକେ ଅଧିକା ବି ଖାଆନ୍ତି ତେଲ ମସଲା ତ ବାକି ଏଇ ଯୋଉ ତେଲ ଗରମ ହେଇ ସାରିଲା ପରେ ମୁଁ ଖଡା ମସଲା ପୁଣି ଥରେ ପକେଇଦେଲି ମାନେ ଅଧା ଖଡା ମସଲା ଆପଣଙ୍କର ଯିବ ଗ୍ରାଇଣ୍ଡିଙ୍ଗ ହେଇକି ସେଟା ଗ୍ରାଇଣ୍ଡିଙ୍ଗ ହେଇକି ରହିବ ପିଆଜ କଞ୍ଚା ଲଙ୍କା ଟମାଟୋ ପୁଣି ଖଡା ମସଲା ଆଉ ଅଧା ଯୋଉଟା ଏଇଟା ଆପଣଙ୍କର ଏମିତି ରହିବ ଯୋଉଟା କି ଭୁନା ହବ ଅଧା ପିଆଜ ପୁଣି ଆଧିରେ ବି ପଡିବ
ଆଉ ମାନେ ସେଇ ଇନଗ୍ରିଡିଏଣ୍ଟସ୍ ଏଠି ଯାହା ଥିଲା ୟା ଧିରେ ମଧ୍ୟ ସେଇ ଇନଗ୍ରିଡିଏଣ୍ଟ ଗୁଡାକ ହାଫ୍ ସେପଟେ ଆଉ ହାଫ୍ ଏପଟେ, ଅଧା ପେଷ୍ଟ ହବ ଆଉ ଅଧା ଏମିତି ଗୋଟା ଗୋଟାରେ ଭୁନା ହବ। ସେ ରେସିପିଟା ଗୋଟେ କିଛି ଏମିତି। ତ ଆପଣ ମାନେ ଆଉ ଟିକେ ଭଲସେ ଯଦି ଜାଣିଛନ୍ତି ମତେ କମେଣ୍ଟ କରିକି ଜଣେଇବେ, ତାକି ମୁଁ ଆଉ ପୁଣି ଥରେ ଟ୍ରାଏ କରିବି ଭଲ ହେବା ପାଇଁ। ତ ପୁଣି ସେଇ ପିଆଜ ପକେଇଲି, ପିଆଜ ଟିକେ ରେଡିଶ ହେଲା ପରେ ଯାଇକି ମୁଁ ପୁଣି ଟମାଟୋ ଆଡ କଲି ତା ଦେହରେ। ଟମାଟୋ ଆଡ କରିକି ମୁଁ ତାକୁ ଭଲସେ ଘାଣ୍ଟୁଛି ତାକି ଆଉ ଟିକେ ସେ ସିଝି ଯାଉ ଭଲସେ। ସିଝିବା ପର୍ଯ୍ୟନ୍ତ ଆମକୁ ଛାଡିବାକୁ ପଡିବ ନା, ତାପରେ ଯାଇକି ଆମେ କିଛି ମସଲା ବଗେରା ଆଡ କଲେ ଯାଇକି ତା ଦେହରେ ଭଲସେ ମିଶେ। ତ ସେଇଥିପାଇଁ ମୁଁ ସେ ସବୁ କିଛିକୁ ଘାଣ୍ଟୁଥିଲି, ଘାଣ୍ଟିକି ପିଆଜ ଟମାଟୋ ପକେଇଦେଲି। ପୁଣି ମୁଁ ଏବେ ତା ଦେହରେ ଆଡ କରୁଛି ହଳଦୀ। ହଳଦୀ ଆଡ କଲି, ସେଟା ବୋଧେ ଟିକେ କମ ଥିଲା ତ ପୁଣି ମୁଁ ଆଉଥରେ ଆଡ କରିଦେଲି ହଳଦୀ। ତ ଆଉଥରେ ଯାଇକି ତା ଦେହରେ ମୁଁ ଆଡ କରୁଛି, ମାନେ ଆମ ଆଖିକୁ ମଧ୍ୟ ଯେମିତି କିଛି ଦେଖାଯିବ କି କଲରଫୁଲ ହେଇ, ଯେହେତୁ ସେଇ ରାଇସ ର କଲର କିଛି ୟେଲୋଇଶ ଟାଇପ ର ଏମିତି ଆସେ, ତ ସେଇଥିପାଇଁ ଆମ ଆଖିରେ ଯେମିତି ଭଲସେ ଦେଖାଯିବ। ତ ମୁଁ ଲୁଣ ବି ଟିକେ ଆଡ କଲି, ହଳଦୀ ପରେ ଲୁଣ ବି ଆଡ କଲି। ତାପରେ ଯାଇକି ଲଙ୍କା ଗୁଣ୍ଡ, ଏଇଟା ସେ କାଶ୍ମୀରୀ ଚିଲି ନୁହଁ, ଏଇଟା ତୀଖା ଲାଲ ବାଲା ଚିଲି। ତ ସେ ଆପଣ ଯେମିତି ଯାହା ରାଗ ଖାଉଛନ୍ତି ସେଇ ହିସାବରେ ଆପଣ ଆଡ କରିବେ। ତ ମୁଁ ଯେତିକି ଆଡ କରିବା କଥା ତା ଦେହରେ ମୁଁ ଲଙ୍କା ଗୁଣ୍ଡ ବି ଆଡ କରିଥିଲି। ତାପରେ ମୁଁ ଆଉ ସେଟାକୁ ଭୁନିବା ପାଇଁ, ଭଲସେ ଭୁନିବା ପାଇଁ ମୁଁ ତାକୁ ଛାଡି ଦେଇଥିଲି। ତ ସେଇ ଯେତିକି ପର୍ଯ୍ୟନ୍ତ ଭୁନୁଥିବ ମୁଁ ନିଜେ ମଧ୍ୟ ତାକୁ ହାତ ଚଲେଇଲି, ଯେହେତୁ ଭଲସେ ସେଇଟା ଟିକେ ମିଶିଯାଉ। ଆଉ ତାପରେ ଯାଇକି ଯୋଉ ମୁଁ କହିଥିଲି ଆପଣଙ୍କୁ ଅଧା ଯୋଉ ପେଷ୍ଟ କରିକି ଯେତିକି ମସଲା ରଖିଥିଲି, ସେଇ ପେଷ୍ଟ ମସଲା ସବୁ ମୁଁ ୟା ଦେହରେ ଆଡ କରିନେଲି। ଏଇ ପେଷ୍ଟ କଲା ପରେ, ଏଇ ଯୋଉ ମସଲା ସବୁ ଆଡ କଲା ପରେ ୟାକୁ ପୁଣି ଥରେ ଆପଣ ଭୁନିବେ, ମାନେ ଯେତିକି ଟାଇମ ପାରୁଛନ୍ତି ତାକୁ ଭଲସେ ଟିକେ ଭୁନିବେ। ଭୁନିଲା ପରେ ଅଧିକା ଟାଇମ ନୁହଁ, 1 ମିନିଟ ପାଖାପାଖି ଭୁନିଲା ପରେ ଯାଇକି ଆପଣଙ୍କର ଚାଉଳ ଆପଣ ଦେଇଦେବେ। ମାନେ ବିରିୟାନୀ ରାଇସ୍, ଯାହା ବିରିୟାନୀ ରାଇସ୍ ହଉ କି ଆପଣ ସୋନା ମସୁରୀ ରାଇସ୍ ହଉ ଯାହା ଆପଣ ୟୁଜ କରନ୍ତି, ତ ସେଇ ରାଇସ୍ ଟା ଆପଣ ଦେବେ। ଏ ରାଇସ୍ କୁ ଦେଲା ପରେ ଏମିତି ନୁହଁ କି ସାଙ୍ଗେ ସାଙ୍ଗେ ଆପଣ ପାଣି ଦେଇକି କୁକରରେ ମାନେ ସିଟି ଲଗେଇଦେବେ। ୟାକୁ ମଧ୍ୟ 3-4 ମିନିଟ ଖଣ୍ଡେ ଏମିତି ଭୁନିବେ। ସେଟା ଟିକେ ଫ୍ରାଇ ଟାଇପ ର ଯୋଉ ହବ, ସେ ମସଲା ସହିତ ରାଇସ୍ କୁ ଭଲ ସେ ଭୁନିବେ। ଯେତିକି ଆପଣ ଭୁନି ପାରୁଛନ୍ତି, ଲାଇକ ଆପଣଙ୍କୁ ବାସ୍ନା ଯେମିତି ଆସିବ ସେଇ ଟାଇପର ଆପଣ ଭୁନିବେ। ଭୁନିଲା ପରେ ଯାଇକି ଆପଣ ଯେତିକି କ୍ଵାଣ୍ଟିଟିର ନେଇଛନ୍ତି ରାଇସ୍, ତାର ଡବଲ ପାଣି ଦେବେ, ଯେମିତି ଆପଣ ନର୍ମାଲି ରାଇସ୍ ଯେମିତି ବନାନ୍ତି ଘରେ, ବାସ୍ ସେଇ ଟାଇପ ର ଆପଣ ଯେତିକି ନେଇଛନ୍ତି ରାଇସ୍ ତାର ଡବଲ ଆପଣ ପାଣି ଦେବେ। ମୁଁ 1 କପ୍ ନେଇଥିଲି ତ ସେଇ ହିସାବରେ ମୁଁ ପାଣି ନେଇଛି। ତ ଏଇ ସବୁ ହେଲା ପରେ ଯାଇକି ମୋର ସେ ଖୁସ୍କା ରାଇସ୍ ତାକୁ କହନ୍ତି, ଖୁସ୍କା ତା ନାଁ ଟା ସାଉଥ ଯାହା ଅଛି ସେ ଖୁସ୍କା, ତାର ଟେକ୍ସଚର କେମିତି କିଛି ଏମିତିଟା ଦେଖା ଯାଉଥିଲା। ତ ଏଇ ସବୁ ବନିଲା ପରେ ମୁଁ ତାକୁ ବାହାର ବି କରୁଛି। ଦେଖିବାକୁ ତ ଠିକ ଠାକ ଲାଗୁଥିଲା, ଏମିତି ତ ନୁହଁ କି ପ୍ରୋ ଲେଭେଲ ବାଲା, ବାସ୍ ହଁ ଠିକ ଠାକ ଲାଗୁଥିଲା। ଆଉ ତା ବାସ୍ନା ମଧ୍ୟ ବହୁତ ଭଲ ଆସୁଥିଲା, ଆପଣ ଦେଖିଲେ ଜାଣି ପାରୁନଥିବେ। କିନ୍ତୁ ଯେତେବେଳେ ନିଜେ ବନେଇବେ, ନିଜେ ଟ୍ରାଏ କରିବେ, ଯେହେତୁ ତା ଦେହରେ ବହୁତ ସାରା ଖଡା ମସଲା ଅଛି, ତ ସେଇ ଖଡା ମସଲାର ସବୁ ଅରୋମା ଯୋଉ ଟାଇପ ର ଆସେ ନା, ସେଟା ହିଁ ଆପଣଙ୍କୁ ଖୁସି କରିଦବ କି ଆପଣ ବନେଇଛନ୍ତି ଯାହା ଆପଣଙ୍କର ପରିଶ୍ରମର ଫଳ ଆପଣ ପାଇସାରିଛନ୍ତି। ତ ସେଇ ହିସାବରେ ମୁଁ ଯେହେତୁ ପ୍ରଥମ ଥର ବନେଇକି ମଧ୍ୟ ଏତିକି ଭଲ ବାସ୍ନା ଆସୁଥିଲା, ଏତିକି ଭଲ ଲାଗୁଥିଲା, ତ କହୁଛି ମାନେ ସେଇ ଯୋଉ ଟାଇପ ର ସେମାନେ ବନାନ୍ତି ସେଇ ହିସାବରେ ବନି ନ ପାରିଥାଏ, କିନ୍ତୁ ହଁ ଯେତିକି ଏଇଟା ବନେଇବା କଥା ସେଇ ପର୍ଯ୍ୟନ୍ତ, ସେଇ ଲେଭେଲ ପର୍ଯ୍ୟନ୍ତ ଯାଇଥିଲା, ତାର ଭଲ ବାସ୍ନା ଆସୁଥିଲା, ଭଲ ବି ଦେଖା ଯାଉଥିଲା। ରାଇସ୍ ମଧ୍ୟ ଗୋଟା ଗୋଟା ହେଇ ପୁରା ଛାଡି ଛାଡିକି ଥିଲା। ମୁଁ ଆପଣଙ୍କୁ କ୍ଲିୟରଲି ସେଟା ଆପଣ ଭିଡିଓରେ ଜାଣି ପାରୁନଥିବେ ବୋଧେ, ଦେଖିଲେ ମଧ୍ୟ ସେଟା ଠିକ ସେ ଜାଣି ପାରୁନଥିବେ। ତ ମୁଁ ସେ ସବୁ ବନେଇ ସାରିଲା ପରେ ଯାଇକି ଆମେ ଦି ଜଣ ଖାଇବା ପାଇଁ ମଧ୍ୟ, ଯେହେତୁ ଡିନର ଟାଇମ ବି ହେଇଯାଇଥିଲା, ତ ଖାଇବା ପାଇଁ ମଧ୍ୟ ବାହାରି ଯାଇଥିଲୁ। ତ ମୋ ପ୍ଲେଟରେ ମଧ୍ୟ ମୁଁ ନେଇଗଲି ଖାଇବା ପାଇଁ, ଯେହେତୁ ଆଜିର ଲଞ୍ଚ ମଧ୍ୟ ସେମିତି କିଛି ଖାସ ହେଇନଥିଲା, ତ ଆମେ ଡିନର ଟିକେ ହେଭି କରିବା ପାଇଁ ଯାଇକି ଏ ସବୁ ବନେଇଥିଲୁ। ତ ଦି ଜଣଙ୍କ ପାଇଁ ମୁଁ ବାଢି ନେଲି। ବାଢି ନେଲା ପରେ ଯାଇକି ଆପଣ ଭଲସେ ଦେଖି ପାରୁଥିବେ କି ଆପଣ ଜଣା ବି ପଡୁନଥିବ ଠିକ ସେ ବୋଧେ ଭିଡିଓରେ କି କେମିତି କଣ ଦେଖା ଯାଉଛି କଣ, ଯେହେତୁ ଖାଦ୍ୟ ଟା ସେତିକି ଭଲ ଦେଖା ଯାଉଥିଲା, ଆଉ ଦେଖାଗଲା ପରେ ଖାଇବା ମଧ୍ୟ ସେତିକି ଭଲ ଥିଲା। ଆପଣ ମାନେ ନିଜେ ଯଦି ଚେଷ୍ଟା କରିବେ, ମାନେ ଟ୍ରାଏ କରିବେ ଏଟା ବନେଇକି, ତ ନାହିଁ ଯଦି ଆପଣ ଅଲଗା ମଧ୍ୟ କୋଉଠି ଖୁସ୍କା ବୋଲି ଆପଣ ଯଦି ରେସିପି ଦେଖିବେ, ତ ଆପଣ ପାଇ ମଧ୍ୟ ପାରିବେ କି କୋଉ ଟାଇପ ରେ ମାନେ ବନାନ୍ତି।
ତ ସେଇ ହିସାବରେ ମୁଁ ବନେଇବା ପାଇଁ ଚେଷ୍ଟା କରିଥିଲି ଯେତେବେଳେ ମୁଁ ସାଉଥ ଇଣ୍ଡିଆନ ଥିଲି ସେ ସବୁ ଦେଖିକି ଯାହା ମୁଁ ବନେଇବା ପାଇଁ ଚେଷ୍ଟା କରିଥିଲି ସେ ସବୁ ଚାଲିଥିଲା। ଆଜି ତ ସେଟା ବନେଇଛି ପ୍ରଥମ ଥର ପାଇଁ ବା ଯାହା ବନେଇଥିଲି ଟିକେ ଭଲ ହିଁ ଥିଲା, ଖରାପ ବି ନଥିଲା। ତ ବନେଇକି ସବୁ ବଢା ବଢି ପାଇଁ ଲାଗି ପଡିଥିଲି। ଏପଟେ ଡେରି ମଧ୍ୟ ହଉଥିଲା ଯେହେତୁ ଭୋକ ବି ପ୍ରବଳ ହଉଥିଲା। ତ ସେ ସବୁ ବନେଇକି ମୁଁ ବାଢି ମଧ୍ୟ ଦେଲି। କିଛି ଏଇ ପ୍ରକାର ଥିଲା, ବାଢିକି ଆମେ ଖାଇବାକୁ ଯେତେବେଳେ ବସିଲୁ ମୋ ଖାଇବା ପାଇଁ ଯେତେବେଳେ ମାନେ ପ୍ରଥମ ମୁଁ ବାଇଟ୍ ନେବା ପାଇଁ ମୁଁ ଟ୍ରାଏ କଲି। ଆପଣ ମାନେ ଦେଖିଲେ ହିଁ ଜାଣିଯିବେ କି ମୋ ଏକ୍ସପ୍ରେସନ ରୁ କି ସେଟା କେତେ ଭଲ ଥିଲା କି କଣ, ମାନେ ବନେଇଲା ପରେ ଗୋଟେ ଲାଗେ। ସୋ ଫାଇନାଲି ସବୁ କାମ ସାରିକି ମୁଁ ଆସିକି ବସିଛି। ରାତି ପାହିଲାଣି, ସକାଳୁ ସବୁ କାମ ଧାମ ସରି ରାତି ହେଲାଣି 11:30। ତ ଆଜି ଦିନ ସାରା ମୁଁ ଯାହା କରିଛି ମୁଁ ତ ସେଗୁଡ଼ାକ କିଛି ବନେଇ ପାରିନି, ଛୋଟିଆ ମୋଟିଆ କ୍ଲିପ୍ ଯାହା କିଛି ନେଇଛି। ଅଳ୍ପ କିଛି ଯାହା କରିଥିଲି ସନ୍ଧ୍ୟାରୁ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି ମୋ ବ୍ଲଗ୍ ବନେଇବା। ତ ଆକ୍ଚୁଆଲି ମୋ କୁକିଂରେ ଜମା ଭଲ ନୁହଁ, ମୋତେ ଯାହା କିଛି ଆସେ ମୁଁ ସେସବୁ ବନେଇ ଦିଏ, ମାନେ ଖାଇବା ଲାୟକ ଯାହା ଥାଏ ସେସବୁ ବନେଇ ଦିଏ। ବାସ୍ ଆପଣମାନଙ୍କୁ ଭଲ ପାଇବା ଦରକାର, ସପୋର୍ଟ ଦରକାର, ଭଲ ଭଲ କମେଣ୍ଟ କରନ୍ତୁ ତାକି ମୁଁ ମୋ ନିଜକୁ ବି ଇମ୍ପ୍ରୁଭ୍ କରିବି କି ଆଗକୁ ମୁଁ ଭଲ ଭଲ ବ୍ଲଗ୍ ନେଇକି ଆସିବା ପାଇଁ ପୁରା ଚେଷ୍ଟା କରିବି। ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ବର୍ତ୍ତମାନ ତ ରାତି ପାହିଲାଣି, ପୁଣି ନୂଆ ଏକ ବ୍ଲଗ୍ରେ କାଲି ଦେଖା ହେବ। ଗୁଡ୍ ନାଇଟ୍, ବାଏ।